ମୋ ନାମ ଦାମୋଦର ପାଢି ମୁଁ ଦୀର୍ଘ ପାଞ୍ଚ ବର୍ଷ ଆଣି ଗୋଟେ ଆସିବା ପାଇଁକି ଇରଞ୍ଜ ପଞ୍ଚାୟତର ଇରଞ୍ଜର ଦଧିଭଦ୍ରା ମଧ୍ୟରେ ଏସ୍ ପି ପିଲା ଆସିବା ପାଇଁକି ପିଲାମାନେ ବର୍ଷାରେ ନିଅନ୍ତି ଆସିଲା ବେଳକୁ ମୁଣ୍ଡରେ ପହଞ୍ଚି ନଙ୍ଗଳା ଆଣିକି ମୁଣ୍ଡରେ ବହିଚଙ୍ଗ ଆସନ୍ତି ମୁଁ ତାକୁ ଦେଖିକି ଗୋଟେ ରାସ୍ତା ପାଇଁ ଆଜି ଦୀର୍ଘ ପାଞ୍ଚ ବର୍ଷ ଆଣି ମୁଁ ପ୍ରାୟ ଚେଷ୍ଟା କଲି ସତର ପାଞ୍ଚ ଛଅ ପାଞ୍ଚ ସତର ଲକ୍ଷରେ ହେଉଛି ହାଇସ୍କୁଲ ପାଖରେ ଅମଳ ଅନୁଷ୍ଠାନ କଲି ଆମେ ତହସିଲଦାର ମାସ ଆସିଲେ କହିଲେ ରାସ୍ତା ନିର୍ମାଣ କରାଯିବ ନିର୍ମାଣ କେବେ ପୁଣି କଲେ ତାପରେ ଆଉ ସେ ଆଉ ଦରଖାସ୍ତ କଲେ ନାହିଁ ରାସ୍ତା କଲେ ନାହିଁ ତାପରେ ମୁଁ କଲି ଯେ ଉଣେଇଶ ଅଠେଇଶ ତିନି ଦୁଇ ହଜାର ଅଠରରେ ହେଉଛି ପଞ୍ଚାୟତ ଅଫିସ ଆଗରେ ସେତେବେଳେ ଆମ ଜିଏ ଆମର ଆୟତ ବର୍ତ୍ତମାନ ଅଛନ୍ତି ଆଉ ବି ଡ଼ି ଓ ମାଷ୍ଟର ଯିଏ ମୁସଲମାନ ଥିଲେ ଆମର ସରପଞ୍ଚ କାଦମିନ ସାହୁ ଯାଇକି ଗୋଟେ ୱାର୍କର ଏଷ୍ଟିମେଣ୍ଟରେ ପାଞ୍ଚ ଲକ୍ଷ ନଅ ହଜାର ଟଙ୍କା ଦେଲେ ସେ କାମ ଆମେ ତୁରନ୍ତ କରିବୁ ତୁରନ୍ତ କରିଲେ କୁଆଡ଼େ କାମ କଲେ କେଉଁଠି କଲେ ମୁଁ କାହିଁକି ଅନୁଭବ କରିପାରିଲି ନାହିଁ ତାପରେ ମୁଁ ମୁଖ୍ୟମନ୍ତ୍ରୀ ବିଭାଗକୁ ଚାରିଥର କଲି ତା କମିଟି ପାଖରେ ଅଛି ସେ ବି କିଛି ଦରଖାସ୍ତ ହେଉଛି କଲେକ୍ଟରକୁ ଡିଏମ୍କୁ ବ୍ଲକ୍ ଦେଲେ ତା କପି ପାଖରେ ଅଛି ଏବେ ବି ପାଖରେ ଅଛି ଏଥି ବ୍ୟତୀତ ମୁଁ ଦେଖିଲି କାହିଁ ହେଲାନି ଆଡ଼ିକି ଦୌଡ଼ିଲି ଆଡ଼ିରେ ହେଉଛି ଧରେନ୍ଦ୍ର ନାୟକ କହିଲେ ସିଦ୍ଧ ନାୟକ କହିଲେ ଯେ ରାସ୍ତାଟି ଆମ ବିଭାଗରେ ନାହିଁ ହେଇପାରିବ ନାହିଁ ପଞ୍ଚାୟତରେ ବି ଦୌଡ଼ିଲି ପଞ୍ଚାୟତରେ ସତ୍ୟନାରାୟଣ ମିଶ୍ର ହୁଅନ୍ତି ଡେପୁଟି ସେକ୍ରେଟାରୀ ବାରମ୍ବାର କାମ କାହିଁ କ'ଣ ବନ୍ଦ ହେଉଥିଲା କାମ ସରପଞ୍ଚ ଯାଉନି ସରପଞ୍ଚଙ୍କ ଉଦ୍ଦେଶ୍ୟ ନାହିଁ କାମ କରିବା ପାଇଁ ସରପଞ୍ଚ ତାଙ୍କ ପାର୍ଟିର ସହଯୋଗ ଅଭିମନ କରିଛନ୍ତି ଏବଂ ଆମର ପଞ୍ଚୁ ବେଳା କରିଛି ତାପରେ ଆଜି ଆମର ଥିଲା ଏମିତି ରାହୁଳ ବାବୁ ବି କରିଛନ୍ତି ଏବଂ ଆମର ଯେଉଁ ଅଛନ୍ତି ସବୁ କାଲି ଆସିଥିଲେ ମିଡ଼ିଆ ମାନେ ଗ୍ରାମ୍ୟ ସମାଜସେବାରେ ସହଯୋଗ କରିଛି ଏବଂ ମିଡ଼ିଆ ଭାରି ସହଯୋଗ କରିଛନ୍ତି ଯାହା ହଉ ମୁଁ ଆଜି ମୋ ଝିଅ ଥରିଲା ବି ପି ବଢ଼ିଗଲା ପ୍ରାଇଭେଟ ଡାକ୍ତର ଦେଖେଇଲି ଆମ ଲୁଲୁକୁ ସେ କହିଲା ଅଜା ଭାରି ତମ ବି ପି ବଢ଼ିଗଲାଣି ତା ମୋ ଝିଅ ଥିଲା ମୁଣ୍ଡ ବୁଲିଲା ତାପରେ ବଡ଼ ପୁଅଙ୍କୁ ଖବର ଦେଲି ବଡ଼ ପୁଅ ଯାଇକି ନେଇ ଆସିଲା ନେଇଥିଲା ପରେ ମୁଁ ଜଷ୍ଟ ଘରେ ପହଞ୍ଚିବି ବି ଡ଼ି ଓ ମାଷ୍ଟର ଆସି ପହଞ୍ଚିଲେ ମୋ ଘରେ ପହଞ୍ଚିଲେ ପଚିଶ ଯେ ମଉସା ବ୍ୟସ୍ତ ହୁଅନ୍ତୁନି ମୁଁ କାମଟି ଦଶ ଦିନ ଭିତରେ ସମାପ୍ତ କରିବି ଏବଂ ଦଶ ଦିନ କାମ ସରିଲା ପରେ ଅଭିମନ୍ୟୁ ଦ୍ୱାରା କିମ୍ବା ମୋ ଦ୍ୱାରା ମୋ ଆପଣ ନିଜେ ଯାଇକି ମୋତେ କହିଲେ ମୁଁ ହେଉଛି ତା ପାଇଁ କନଭେଟ୍ କିମ୍ବା ହେଉଛି ବ୍ରିଜ୍ ବ୍ୟବସ୍ଥା କରିବି ଏହା କହି ବି ଡ଼ି ଓ ମାଷ୍ଟର ଗଲେ ଆଜ୍ଞା ଏଇଟା ଗୋଟେ ପୁରୁଣା ଇସ୍ୟୁ ବୋଧେ ପାଞ୍ଚ ବର୍ଷ ପୁରୁଣା ଇସ୍ୟୁ ଏଥିରେ ଫିଜିବିଲିଟି ରିପୋର୍ଟ ନଥିଲା ମୁଁ ଆସିକି ଦେଖିଲା ପରେ ମୁଁ ଆର ବର୍ଷ ତାକୁ ଏଇ ପ୍ରୋଜେକ୍ଟଟାକୁ ଫିଜିବୁଲ୍ କରିକି ଆପ୍ରୁଭ୍ କରିକି ଆଲାଉ କରିଥିଲି ତାପରେ ଏଇ ବର୍ଷ ଆମେ ତାକୁ ମଷ୍ଟ ରୋଲ୍ ଇସ୍ୟୁ କରିବା କି ଏନ୍ଆର୍ଜି ତରଫରୁ ଯେମିତି କାମ ହେଇପାରିବ ତା ବ୍ୟବସ୍ଥା ବି ଆମେ କରିଦେଇଥିଲୁ ବୋଧେ ଟିକେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଅଦରୱାଇଜ୍ କାମ ତ ଆରମ୍ଭ ହେଇଗଲାଣି ଆଉ କାମ ବି ବହୁତ ଜଲ୍ଦି ସାରିଦେବୁ ଆମେ ପ୍ରତିଶ୍ରୁତି ଦେଉଛୁ ଆମେ ସାରିଦେବୁ କାମ ନା ସନ୍ତୋଷ କୁମାର ମାଝୀ ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍ ଆମେ ସାର୍ଙ୍କୁ ଧନ୍ୟବାଦ ସାର୍ଙ୍କ ପାଖରେ ଆମେ ଯେହେତୁ ପାଠ ପଢ଼ୁଛୁ ସାର୍ ଏବେ ଆମ ସଂଗଠନ ସହିତ ସକ୍ରିୟ ସଭ୍ୟ ହେଲେ ଆମେ ସାର୍ଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଲୁ ଯେ ଖୁବ୍ ଶୀଘ୍ର କାମ ହେବ ଏବଂ ଆମେ ପ୍ରତିଶ୍ରୁତି ଦେବା ସହିତ ସରପଞ୍ଚ ଯୋଗାଯୋଗ ଆମ ସଂଗଠନ ସମସ୍ତ ସଭ୍ୟ ଯାଇ କହିଲୁ ଯେ ତୁରନ୍ତ କାମ କରନ୍ତୁ ନହେଲେ ଆମେ ଆମର ଅନୁସରଣ କରିବୁ ତ ସରପଞ୍ଚ ଆମ କଥା ରଖିକି କହିଲେ ଏଇ ମାସ ଭିତରେ କାମ ହେବ ଯେବେ କାମ କରିଛନ୍ତି ତାର କାମ ଠିକ୍ ଟାଇମ୍ରେ କରିଛନ୍ତି କିନ୍ତୁ କିଛି ଲୋକ ତାକୁ ବିରୋଧ କରିଥିବା ଫଳରେ କାମ ବନ୍ଦ ହୋଇଥିଲା ଏବେ ଆଜି ସକାଳୁ ଆମେ କାଲିଠାରୁ ଆମେ ଆମ ସ୍ଥାନୀୟ ବିଡ଼ିଓଙ୍କୁ ବାରମ୍ବାର ଯୋଗ କରୁଛୁ ଯେ ଅଶୀ ବର୍ଷର ଜଣେ ଲୋକ ଆମର ଅନୁଷ୍ଠାନ ବସିବେ ଜଳ ପାନ କରିବେ ନାହିଁ ତ ବଞ୍ଚିବେ କେମିତି ତା ଦାୟୀ ହେବେ କେମିତି କାଲିଠାରୁ ବିଡ଼ିଓଙ୍କୁ ବାରମ୍ବାର ପାଖାପାଖି ପଚାଶରୁ ଉର୍ଦ୍ଧ କଲ୍ କରୁଛୁ ବିଡ଼ିଓ ମଧ୍ୟ ସକାଳୁ ଆମର ଆଜି ରିସିଭ୍ କରି ଓଲଟା ତାଙ୍କ ତରଫରୁ କଲ୍ କରି କହିଲେ ଆମେ ତୁରନ୍ତ ବାରଟା ଭିତରେ ପହଞ୍ଚିବୁ ଏବଂ ମୁଁ ସାର୍ଙ୍କୁ କହିଲି ସାର୍ ବିଡ଼ିଓ ମଧ୍ୟ ଆସୁଛନ୍ତି ଆପଣ ଥୟ ଧରି ରୁହନ୍ତୁ ଏବଂ ସମ୍ଭାଳନ୍ତୁ କିନ୍ତୁ ସକାଳେ ଆମେ ଆସିଥିଲୁ ସକାଳୁ କାଲି ଆମେ ଆମ ସଂଗଠନ ଉପସ୍ଥିତ ଥିଲା ଆଜି ମଧ୍ୟ ଥିଲା ସାର୍ଙ୍କ ଦେହ ବହୁତ ଖରାପ ଥିଲା କିନ୍ତୁ ଆମେ ସାର୍ଙ୍କୁ କହିଲୁ ଟିକେ ଜଳପାନ କରନ୍ତୁ ସାର୍ ସେତେ ତାଙ୍କ ଜିଦିରେ ଅଟଳ ଥିଲେ ଯାହା ହଉ ଆଜି ବିଡ଼ିଓଙ୍କୁ ଧନ୍ୟବାଦ ଦେବା ପ୍ରଶାସନ ଆସି ଉପସ୍ଥିତ ରହି ଘରେ ଆସି ଭେଟ କରିଲେ ସେଥିପାଇଁ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଦେବୁ ଯେ ଆସି ବିଡ଼ିଓ ଘରେ ଆସି ଦେଖା କରୁଛନ୍ତି ସାର୍ଙ୍କୁ ତେଣୁ କାମଟା ଖୁବ୍ ଶୀଘ୍ର ସରିବ ବୋଲି ଆମର ଆଶା ବିଶ୍ୱାସ ଅଛି।